ଜୟ ଜଗନ୍ନାଥ। ପବିତ୍ର ସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଆଜି ଆମ ଗାଁର ଜଗନ୍ନାଥ ମନ୍ଦିରରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସ୍ନାନ ପୂର୍ଣ୍ଣିମା ବହୁତ ଭଲସେ ପାଳନ ହୋଇଥିଲା। ଆଜି ମୁଁ ଆମ ସେଇ ଗାଁ ମନ୍ଦିରର କିଛି ଭିଡ଼ିଓ କରିଥିଲି। ଆଜି ମୁଁ ତାକୁ ଅପଲୋଡ଼ କରୁଛି, ଆସନ୍ତୁ ଦେଖିବା। ଏବେ ଆମ ଠାକୁରଙ୍କର ସନ୍ଧ୍ୟା ଆଳତି ହେଉଛି। ସକାଳେ ଠାକୁର ସ୍ନାନ ବେଦୀକି ଆସନ୍ତି, ମନ୍ଦିରରୁ ବାହାରି ସ୍ନାନ ବେଦୀକି ଆସିଥାନ୍ତି। ତାପରେ 108 ଗରାରେ ତାଙ୍କର ସ୍ନାନ କରାଯାଇଥାଏ, ପ୍ରତିଦିନ ନୀତି କର୍ମ କରାଯାଇଥାଏ। ସନ୍ଧ୍ୟାବେଳେ ତାଙ୍କର ଆଳତି କରାଯାଇଥାଏ। ବର୍ତ୍ତମାନ ନନା ଆଳତି କରୁଛନ୍ତି। ପ୍ରଥମେ ବଳଭଦ୍ର ଆଉ ସୁଭଦ୍ରାଙ୍କ ଆଳତି କରାଯାଇଥାଏ, ପରେ ଜଗନ୍ନାଥ ଆଉ ପତିତପାବନ ଠାକୁରଙ୍କର ଆଳତି କରାଯାଇଥାଏ। ଆଳତି କରିସାରିଲା ପରେ ଭଗବାନଙ୍କର ପୁଣି ଅଣସର ଘରକୁ ଯିବା ପାଇଁ ପ୍ରସ୍ତୁତି କରାଯିବ। ବର୍ତ୍ତମାନ ପ୍ରଥମେ ବଡ଼ ଭାଇଙ୍କି ବଳଭଦ୍ରଙ୍କୁ ଅଣସର ଘରକୁ ନେବା ନୀତି କରାଯାଉଛି। ବଳଭଦ୍ର ଠାକୁରଙ୍କୁ ସମସ୍ତେ କାନ୍ଧେଇ ପହଣ୍ଡି କରି ତାଙ୍କୁ ଅଣସର ଘରକୁ ବିଜେ କରାଉଛନ୍ତି। ଏବେ ମା ସୁଭଦ୍ରାଙ୍କୁ ନେଉଛନ୍ତି, ସାଙ୍ଗରେ ପତିତପାବନଙ୍କୁ ମଧ୍ୟ ନେଉଛନ୍ତି। ତାଙ୍କୁ ମଧ୍ୟ ସେମିତି ପହଣ୍ଡି ବିଜେ କରାଇ ତାଙ୍କର ଭୋଗ ରାଗ ଧୂପ ଦେଇ ଅଣସର ଘରକୁ ନିଆଯାଉଛି। ଏବେ ଆମ ଜଗା କାଳିଆଙ୍କ ପାଳି, ତାଙ୍କୁ ମଧ୍ୟ ପହଣ୍ଡି କରି ନିଆଯାଉଛି। ଏବେ ଠାକୁରଙ୍କ ପାଖରେ ପଣା ଭୋଗ କରାଯିବ। ଏବେ ପ୍ରଭୁ ଅଣସର ଘରକୁ ଯିବା ପାଇଁ ଭିତରକୁ ଆସିବ। ଆଜିଠାରୁ 3 ଠାକୁର ବଳଭଦ୍ର ସୁଭଦ୍ରା ଜଗନ୍ନାଥ ଅଣସର ଘରେ 15 ଦିନ ପାଇଁ ରହିବେ। ତାଙ୍କ ସେବା କରାଯିବ, ପୁଣି ଆସିବେ ରଥଯାତ୍ରା। କଳା ଠାକୁରଙ୍କ ପ୍ରେମରେ ଛୋଟ ପିଲାମାନେ ବି ପିହଳେଇ ଯାଇଛନ୍ତି, ଘଣ୍ଟ ବଜାଉଛନ୍ତି, କୀର୍ତ୍ତନ କରୁଛନ୍ତି। ଆଉ ସେ କାଳିଆ ପ୍ରେମରେ ମଧ୍ୟ ସେମାନେ ବି ତାଳି ବଜାଇ ଘଣ୍ଟ ବଜାଇ ଗୀତ ବୋଲି ସେମାନେ ମଧ୍ୟ ବି ହଜି ଯାଇଛନ୍ତି। ପୁଣି ନବଯୌବନ ଦର୍ଶନରେ ମାନେ ରଥଯାତ୍ରା ପୂର୍ବଦିନ ତାଙ୍କ ଦର୍ଶନ ମିଳିବ। ଆମେ ତାଙ୍କୁ ସେଦିନ ପୁଣି ଦର୍ଶନ କରିପାରିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।